ନମସ୍କାର, ମୁଁ ଦେବଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୁରୁବାର ଆଉ ସୁଦଶା ବ୍ରତ, ସେଥିପାଇଁ ମୁଁ ଆଜି ମା ଲକ୍ଷ୍ମୀଙ୍କ କଥା କିଛି କହିବି। ମା ଲକ୍ଷ୍ମୀଙ୍କ କୃପା ସମସ୍ତେ ଚାହାନ୍ତି। ଆଉ ଆପଣମାନେ ଦେଖିଥିବେ, ମା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ବସି ତାଙ୍କ ପାଦ ଘଷୁଥାନ୍ତି। ତା ଅନୁସାରେ ମା ଲକ୍ଷ୍ମୀଙ୍କର ଗୋଟେ ବଡ଼ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଅଲକ୍ଷ୍ମୀ। ମହାଲକ୍ଷ୍ମୀ ଯୁଆଡ଼େ ଯାଆନ୍ତି, ଅଲକ୍ଷ୍ମୀ ସବୁବେଳେ ତାଙ୍କ ପଛେ ପଛେ ଯାଆନ୍ତି। ଅଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ବହୁତ ଈର୍ଷା କରନ୍ତି। ମା ଲକ୍ଷ୍ମୀ ଧନ ଆଉ ସୌଭାଗ୍ୟର ପ୍ରତୀକ ହେବା ବେଳେ ଅଲକ୍ଷ୍ମୀ ଦାରିଦ୍ର୍ୟ ଆଉ ଦୁଃଖର ପ୍ରତୀକ। ଏମିତିକି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖରେ ଥିବା ବେଳେ ବି ଅଲକ୍ଷ୍ମୀ ପହଞ୍ଚି ଯାଆନ୍ତି। ତ ଏଥିପାଇଁ ମହାଲକ୍ଷ୍ମୀଙ୍କୁ ବହୁତ ରାଗ ଆସିଲା। ସେ ଅଲକ୍ଷ୍ମୀଙ୍କୁ ପଚାରିଲେ କି ତମେ ସବୁବେଳେ କ'ଣ ପାଇଁ ମୋ ପଛରେ ଆସୁଛ, ଆଉ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ରହିବା ପରେ ବି ତମେ ମୋ ପାଖକୁ ଆସୁଛ, ତମେ କ'ଣ ଚାହୁଁଛ? ଅଲକ୍ଷ୍ମୀ କହିଲେ, ମୋର କେହି ସ୍ୱାମୀ ନାହାନ୍ତି ଆଉ ମୋତେ କେହି ଆରାଧନା କରୁନାହାନ୍ତି, ସେଥିପାଇଁ ତମେ ଯୁଆଡ଼େ ଯିବ ମୁଁ ସବୁବେଳେ ତମ ପଛରେ ଯିବି। ମା ଲକ୍ଷ୍ମୀ ଏକଥା ଶୁଣି ବହୁତ କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ। କହିଲେ, ମୃତ୍ୟୁର ଦେବତା ତମ ସ୍ୱାମୀ, ଯେଉଁଠାରେ ଲୋଭ, ହିଂସା, ଅପରିଷ୍କାର ରହିବ, ସେଇଠାରେ ତମେ ବାସ କରିବ। ସେଥିପାଇଁ ମା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ବସି ତାଙ୍କ ପାଦ ସଫା କରନ୍ତି, ଯେପରିକି ଅଲକ୍ଷ୍ମୀ ଆସିପାରିବେନି। ଏଠାରେ ମହାଲକ୍ଷ୍ମୀ ଏକ ଦେବୀର ନୁହଁ, ଏକ ସ୍ତ୍ରୀର ଭୂମିକା କରୁଛନ୍ତି ଆଉ ପର ସ୍ତ୍ରୀ ପାଖରୁ ତାଙ୍କ ସ୍ୱାମୀକୁ ରକ୍ଷା କରୁଛନ୍ତି। ସେଥିପାଇଁ ପରିବେଶ ପରିଷ୍କାର କରି ଘରେ ପୂଜା ପାଠ କରିବା ଉଚିତ। ଘରେ ପୂଜା ପାଠ କଲେ ନକାରାତ୍ମକ ଚିନ୍ତାଧାରା କାହାରି ମନରେ ଆସିବନି ଆଉ ମହାଲକ୍ଷ୍ମୀ ଆସିବେ। ମହାଲକ୍ଷ୍ମୀଙ୍କ ସାଥିରେ ଅଲକ୍ଷ୍ମୀ ବି ଆସନ୍ତି ଆଉ ସିଏ ବି ସବୁବେଳେ ମୌକା ଖୋଜନ୍ତି ଘର ଭିତରକୁ ଆସିବା ପାଇଁ। ଯଦି ଅପରିଷ୍କାର ରହିଲା, ଯଦି ମନରେ ଲୋଭ, ଝଗଡ଼ା ସବୁବେଳେ ଲାଗି ରହିବ, ଅଲକ୍ଷ୍ମୀ ବି ଆସିଯିବେ। ଆଉ ଗୋଟେ ପୁରାଣରେ ଅଛି, ଦିନେ ମହର୍ଷି ନାରଦ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ମାତା, ଆପଣ ସବୁବେଳେ ଶ୍ରୀହରି ବିଷ୍ଣୁଙ୍କ ପାଦ ତଳେ ବସି ତାଙ୍କ ପାଦ କ'ଣ ପାଇଁ ଘଷୁଛନ୍ତି? ମାତା କହିଲେ, ଗ୍ରହମାନଙ୍କ ପ୍ରଭାବରୁ କେହି ବର୍ତ୍ତି ପାରନ୍ତିନି, ସେ ମନୁଷ୍ୟ ହୁଅନ୍ତୁ ଅବା ଦେବତା। ମହିଳାଙ୍କ ହସ୍ତରେ ଦେବଗୁରୁ ବୃହସ୍ପତି ଆଉ ପୁରୁଷଙ୍କ ପାଦରେ ଦୈତ୍ୟଗୁରୁ ଶଙ୍କରାଚାର୍ଯ୍ୟ ବାସ କରନ୍ତି। ଯେତେବେଳେ ଗୋଟିଏ ନାରୀ ପୁରୁଷର ପାଦ ଘଷେ, ସେତେବେଳେ ଦୈତ୍ୟ ଆଉ ଦେବତାଙ୍କର ମିଳନ ହୁଏ, ଯାହାଦ୍ୱାରା ଧନ ଲାଭ ହୁଏ। ଆଉ ସେଥିପାଇଁ ମୁଁ ସବୁବେଳେ ମୋ ସ୍ୱାମୀଙ୍କର ପାଦ ଘଷେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।